ପୁଣି ବିବାଦରେ ଉଲିପୁର। ଖଣି ଦୁର୍ନୀତି ପରେ ସଂରକ୍ଷିତ ଜଙ୍ଗଲ କଟାକୁ ନେଇ ଚର୍ଚ୍ଚାରେ ଉଲିପୁର। ଉଲିପୁର ଶିଳ୍ପାଞ୍ଚଳରୁ ଏକର ଏକର ସଂରକ୍ଷିତ ଜଙ୍ଗଲ କାଟି ପଦା ହେଉଛି, ଯାହାକୁ ନେଇ ପୁଣି ଥରେ ବିବାଦକୁ ଆସିଛି ଖଣି ଅଞ୍ଚଳ। ହଜାର ହଜାର ମୂଲ୍ୟବାନ ବୃକ୍ଷ ଉଫାନ ହୋଇଗଲାଣି, କିନ୍ତୁ ବନ ବିଭାଗ ପାଖରେ ଖବର ନାହିଁ। ଜଙ୍ଗଲ ପଦାକୁ ନେଇ ବିବାଦରେ ବନ ବିଭାଗ ଓ ଜିଲ୍ଲା ପ୍ରଶାସନ। ସଂରକ୍ଷିତ ଜଙ୍ଗଲ ଉପରେ ମାଫିଆଙ୍କ ଲୋଲୁପ ଦୃଷ୍ଟି। ଜଙ୍ଗଲ କାଟି ପଡ଼ିଆ କରି ପକାଇଲେଣି କାଠ ମାଫିଆ, କିନ୍ତୁ କୁମ୍ଭକର୍ଣ୍ଣ ନିଦ୍ରାରେ ବନ ବିଭାଗ। ଦିନେ ଏହି ଅଞ୍ଚଳରେ ସବୁଜ ବନାନି ଥିଲା, କିନ୍ତୁ ଏବେ ପଡ଼ିଆ। ଏହା ହେଉଛି କେନ୍ଦୁଝର ଜିଲ୍ଲାର ବଡ଼ବିଲ୍ ଅଞ୍ଚଳରେ ଥିବା ଉଲିପୁର ସଂରକ୍ଷିତ ଜଙ୍ଗଲର ଦୃଶ୍ୟ। ଦେଖନ୍ତୁ କିଭଳି ଗଛ କାଟି ପଦା ହୋଇଛି ଜଙ୍ଗଲ। ଏକର ଏକର ଜଙ୍ଗଲ ଏବେ ପଡ଼ିଆ ପଡ଼ିଛି। ଖଣି ଅଞ୍ଚଳରେ ଏହି ଜଙ୍ଗଲକୁ କାଟିଲା କିଏ? କାଠ ମାଫିଆମାନେ ଜଙ୍ଗଲ କାଟି ପଦା କରୁଥିବା ବେଳେ ଏବେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ବନ ବିଭାଗ ଓ ପ୍ରଶାସନ। ଜଙ୍ଗଲ କଟା ଚାଲିଛି, ତା ଗୋଟେ ବଡ଼ ଦୁଃଖର ବିଷୟ। ଆପଣ ଦେଖନ୍ତୁ, ଗୋଟେ ଏଠି ଉଲିପୁର ବୋଲି ଗୋଟେ ଜାଗା ଅଛି, ସେଠି ପ୍ରାୟ ଶହ ଶହ ଏକର ଜମିରେ ଜଙ୍ଗଲ ଥିଲା ଏବଂ ତା ଆଜି ପଡ଼ିଆ ପଡ଼ିଛି। ଏଥିପାଇଁ ଦାୟୀ କିଏ? ଜଙ୍ଗଲ ପ୍ରଶାସନ ଦାୟୀ ନା ଖଣି ମାଫିଆମାନେ ଦାୟୀ? ହୁଏତ ବହୁ ସମସ୍ତେ ଦାୟୀ ରହିପାରନ୍ତି, କିନ୍ତୁ ଏଠି ଫରେଷ୍ଟ ଡିପାର୍ଟମେଣ୍ଟ ଆଗବର ହୋଇ ଏହାକୁ ବନ୍ଦ କରିବା ଉଚିତ। ଅଧାରୁ ଅଧିକ ଗଛ କଟା ହୋଇଯାଇଛି, କେବଳ ଶାଳ ଗଛର ବୁଦାଗୁଡ଼ା ହିଁ ଅଛି। ଆଉ ଏଥିରେ ଯେଉଁ ବାହାରୁ ଆସୁଥିବା ଆମର ଶ୍ରମିକ ଶ୍ରେଣୀର ଲୋକମାନେ ସେମାନେ ଆସିକି ଏଠି ରହିଛନ୍ତି, ରହିଲା ପରେ ସେ ଜଙ୍ଗଲ ଅଞ୍ଚଳରେ ରହିକରି ସେ ଆଖପାଖ ଜଙ୍ଗଲକୁ କାଟିକରି ସେମାନେ ଘର ତିଆରି କରିବା, ଜାଳେଣୀ ରୂପରେ ସେମାନେ କାଠ ବ୍ୟବହାର କରୁଛନ୍ତି। କାଠ ମାଫିଆଙ୍କ ସୁରକ୍ଷାରେ ବନ ବିଭାଗ, ବନ ବିଭାଗ ଓ କାଠ ମାଫିଆଙ୍କ ମିଲିଭଗତରେ ଏହି କାରବାର ଚାଲୁଥିବା ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ଗ୍ରାମବାସୀ ଏହି ଜଙ୍ଗଲ କାଟି ପଦା କରି ପକାଉଥିବା କହିଛନ୍ତି ବନଖଣ୍ଡ ଅଧିକାରୀ। ତେବେ ଘଟଣାର ତଦନ୍ତ ଚାଲିଛି ଏବଂ ରେଞ୍ଜରଙ୍କୁ ତଦନ୍ତ ଭାର ଦିଆଯାଇଥିବା କହି କଥାକୁ ଏଡ଼ାଇ ଯାଇଛନ୍ତି କେନ୍ଦୁଝର ବନଖଣ୍ଡ ଅଧିକାରୀ। ତାକୁ ଏନକ୍ୱାରିକୁ ଆମେ ଦେଇଛୁ ରେଞ୍ଜର୍ସଙ୍କୁ, ରେଞ୍ଜର୍ସ ତାକୁ ଏନକ୍ୱାରି କରୁଛନ୍ତି ଏବଂ ଏନକ୍ୱାରି କରିସାରିଲା ପରେ ଆପ୍ରିପ୍ରେଟ୍ ଆକ୍ସନ୍ ଉଇଲ୍ ବି ଟେକେନ୍। ଆମେ ସେ ତାକୁ ଆପ୍ରିହେଣ୍ଡ କରିବା ପାଇଁ ଚେଷ୍ଟା କରୁଛେ। ପ୍ରୋବ୍ଲେମ୍ ଏଥିରେ କ'ଣ ହେଇଛି କି, ଯାହା ଆମକୁ ଖବର ମିଳିଛି ସମ୍ ଭିଲେଜର୍ସ ବା କିଛି ମିଶିକି ସେମାନେ ଏନକ୍ରୋଚମେଣ୍ଟକୁ ବଢ଼ିଛି, ମାନେ ଜଣେ କାଟି ଦେଇଛନ୍ତି ଜଙ୍ଗଲର କିଛି ପୋର୍ସନ୍ଟାକୁ, ଯେଉଁଟାକି ଫର୍ ମେନ୍ଲି ଫର୍ ସେଇଟା ମେନ୍ଲି ସେମାନେ ୟୁଜ୍ କରିବା ପାଇଁ ଫର୍ ତା'ର ଡୋମେଷ୍ଟିକ୍ ପର୍ପଜ୍ ପାଇଁ। ତ ଦୃଶ୍ୟ କହୁଛି ଏକର ଏକର ଜମିରୁ ଗଛ କଟା ହୋଇଛି, କିନ୍ତୁ ଘଟଣା ପଛରେ କିଏ ତାହା ଜାଣିପାରୁନି ବନ ବିଭାଗ। ତେବେ ଘଟଣାର ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପରିବେଶବିତ୍ ଦାବି କରିଛନ୍ତି। କେନ୍ଦୁଝର ଚମ୍ପୁଆରୁ ଶିବାଶିଷ ନନ୍ଦଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।